ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ସୋମବାର, ତା ସହିତ ପୁଣି ସଂକ୍ରାନ୍ତି ବି। ତ ବାହାରେ ପାଗ ବି ବହୁତ ବଢ଼ିଆ ଦେଇଛି, ଥଣ୍ଡା ଥଣ୍ଡା ପବନ ଦେଉଛି, ବର୍ଷା ବି ଟିକେ ଟିକେ ପକାଉଛି। ଆଉ ଗୋଟେ କଥା ବି ସାଙ୍ଗମାନେ, ଆଜି ହେଉଛି ମୋର ବର୍ଥଡ଼େ। ତ ସେଥିପାଇଁ ମୁଁ ସକାଳୁ ଗାଧୁଆ ପାଧୁଆ ସାରି, ସବୁ କାମ ସାରି ଗୋଟେ ନୂଆ ଶାଢ଼ୀ ପିନ୍ଧି ଦେଇଛି। ତ ତାପରେ ସାଙ୍ଗମାନେ, ମୁଁ ପଳେଇ ଆସିଥିଲି କିଚେନ୍କୁ, କାହିଁକିନା ଲଞ୍ଚ ପ୍ରିପାରେସନ୍ ହେବା ପାଇଁ। ତ ଦିଦି ସେଇଠି ଡାଲମା ପାଇଁ ପରିବାପତ୍ର ସବୁ କଟାକଟି କରିଦେଇଥିଲେ। ତ ଭାତ ଅଲରେଡ଼ି ହେଇଯାଇଥିଲା, ତ ସେଥିପାଇଁ ମୁଁ ଡାଲମା ଭଜା ବସେଇଛି। ତ ଏବେ ଫାର୍ଷ୍ଟ ମୁଁ ରୋଷେଇ କରିନିଏ। ଆଉ ସାଙ୍ଗମାନେ, ଆଜି ଯେହେତୁ ମୋର ବର୍ଥଡ଼େ, ତ ମୋଠୁ ଯେଉଁମାନେ ବଡ଼ ଅଛନ୍ତି, ତ ସମସ୍ତଙ୍କୁ ମୋର ପ୍ରଣାମ। ଆଉ ମୁଁ ଏତିକି ଚାହିଁବି, ସେମାନଙ୍କୁ ଟିକେ ଆଶୀର୍ବାଦ କରନ୍ତୁ, ମୋର ଆଗାମୀ ଦିନ ବହୁତ ଭଲରେ କଟୁ। ଆଉ ଆଜିର ଦିନଟି ତ ଭଗବାନଙ୍କ ଦୟାରୁ ବହୁତ ଭଲରେ ଭଲରେ କଟିଛି। ଏତିକି ଆଶୀର୍ବାଦ କରନ୍ତୁ ବଡ଼ମାନେ। ତ ଏଠି ଡାଲମା ମୋର ଅଲମୋଷ୍ଟ ସିଝିଗଲାଣି, ତ ତାକୁ ଫାଷ୍ଟ ବଘାରି ନେବି। ସାଙ୍ଗମାନେ, ସବୁ ଖାଇବା ଆମର ରେଡ଼ି ହେଇଯାଇଛି। ତ ଆଜି ଅରୁଆରେ ହେଇଥିଲା ଦହି ବାଇଗଣ, ଆଉ ଏଠି ମାଆଙ୍କ ପାଇଁ ଟିକେ ବିନା ଚିନି ବାଲା କଢ଼ା ଯାଇଥିଲା, ଆଉ ଭଜା ହେଇଛି, ଡାଲମା ଆଉ ଅରୁଆ ଭାତ। ଆଉ ବାବା ଯେହେତୁ ଅରୁଆ ଭାତଟା ଖାଆନ୍ତିନି, ତ ସେଥିପାଇଁ ତାଙ୍କ ପାଇଁ ଅଲଗା କି ହେଇଥିଲା ଉଷୁନା ଭାତ। ଆଉ ତାଙ୍କ ପାଇଁ କାଙ୍କଡ଼ ଭଜା ବି ହେଇଥିଲା, ମସଲା ଦେଇକି କାଙ୍କଡ଼ ଭଜା। ଆଉ ଏଠି ଖୁଡ଼ି ମୋ ପାଇଁ ଗୋଟେ ଛୋଟ କେକ୍ଟେ ବନେଇଥିଲେ ଘରେ। ତ ତାପରେ ଆମେ ସମସ୍ତେ ସାଙ୍ଗ ହେଇ ଖାଇ ଦେଇଥିଲୁ। ତାପରେ ସେମାନେ ଟିକେ ରେଷ୍ଟ ନେଇଥିଲେ। ରେଷ୍ଟ ଟିକେ ନେଇଥିଲୁ। ଏବେ ସମୟ ଆସିକି ହେଇଗଲାଣି 4:45। ତ ପୁଅ ଶୋଇଛି, ତ ପୁଅ ବି ଏଠି ଉଠେଇବି ଏବେ, କାହିଁକିନା ତାର ଟ୍ୟୁସନ୍ ଅଛି। ଆଜି ଦିନଟି ଏପର୍ଯ୍ୟନ୍ତ ମୋର ବହୁତ ଭଲରେ ଯାଇଛି। ଆଉ ଆପଣମାନେ ଆଶୀର୍ବାଦ କରନ୍ତୁ କି ମୋର ଆଗାମୀ ଦିନ ବି ବହୁତ ଭଲରେ ଯାଉ ଆଉ ମୁଁ ଗୋଟେ ଭଲ ମଣିଷ ହେଇ ରୁହେ ସବୁବେଳେ। ତ ଆଜି ସନ୍ଧ୍ୟାରେ ସାଙ୍ଗମାନେ ଟିକେ ଅଟା ଚକଡ଼ି ଦେଇଥିଲି, କାହିଁକିନା ଟିକେ ବର୍ଷା ଯେହେତୁ ହେଉଛି, ତ ପୁରୀ ଟିକେ ବନେଇବା ପାଇଁ। ଆଉ ଏଠି ଟିକେ ଆଳୁ ବି ସିଝେଇ ଦେଇଥିଲି, କାହିଁକିନା ଗ୍ରୀନ୍ ମଟର ଆଳୁ ତରକାରୀ ଟିକେ ଅରୁଆରେ କରିବା ପାଇଁ। ଆଉ ଏଠି ମୋର ତରକାରୀ ରେଡ଼ି ହେଇଗଲାଣି। ତାପରେ ଫଟାଫଟ ପୁରୀ ଟିକେ ବନେଇଦେବା। ଆଉ ତ ଆଜିର ଦିନଟି ମୋର ବହୁତ ଭଲରେ କଟିଛି। ରହିଲି, ଜୟ ଜଗନ୍ନାଥ।